କେମିତି ହେଇଛି? ସୋ ୟମି। ଭିଡିଓ କରୁଛନ୍ତି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ବାହାରିଲୁ ମର୍ଣ୍ଣିଂ ୱାକ୍ରେ। ଆଜି ଟିକେ ପାଗ କୋହଲା ଅଛି, ଶୀତ ଟିକେ କମ୍ ପଡ଼ୁଛି। ହଁ, ସକାଳୁ ଟିକେ ବ୍ରୋକୋଲି କୋବି ଭର୍ଜା ଆଉ ପଖାଳ ଖିଆଯିବ। ଆମେ କୋବିଟେ ଆଣିଥିଲୁ, କେଡ଼େ କୋବିଟେ ଦେଖାଯାଉଥିଲା, ଦେଖିଲା ବେଳକୁ କାଟିଲା ପରେ ଏତେ ବଡ଼ କୋବିଟେ। କଲର ଦେଖିକି ଜାଣିପାରୁଥିବେ ବିଲାତିଟା ପଡ଼ିଛି, ବିଲାତିଟା ଆକ୍ଚୁଆଲି ଟେଷ୍ଟ ବଢ଼େଇଯିବ। ଦେଖନ୍ତୁ ଆମର ପ୍ରାୟ ହେଇ ଆସିଲାଣି ଏଇଥିରେ, ବର୍ତ୍ତମାନ ଟିକେ ଖୋଲା ହେଇଛି, ଲକି ଟେଷ୍ଟ କରି କହିବ କେମିତି ଲାଗୁଛି। ହେଇଗଲାଣି ଲକି, ଖୋଲିଦେବା, କେମିତି ଲାଗୁଛି? କେମିତି ବର୍ତ୍ତମାନ ଆସିକି ପହଞ୍ଚିଗଲା, କ'ଣ ପଖାଳ ଭାତ, ଦହି, ବ୍ରୋକୋଲି ଭଜା, ବ୍ରୋକୋଲି କାହିଁ ବି ବ୍ରୋକୋଲି ପାମ୍ପଡ଼, ଆଉ କ'ଣ ଏଇଟା ବଡ଼ି, ବଡ଼ି ଖାଇଲୁ ଗୋଟେ, ଦାନ୍ତର ହଉନି ତୋର? ଆଉ ବ୍ରୋକୋଲି କ'ଣଟା ଖା, କେମିତି ଲାଗୁଛି କହିବୁ। ଉଡ଼ୁଛି ତ ପଖାଳ ସହିତ, କେମିତି କ'ଣ ହେଇଛି କହ ଟିକେ। ପୁରା ମସ୍ତ ହେଇଛି। କେଉଁଟା? ବ୍ରୋକୋଲିଟା ଆଉ ପାମ୍ପଡ଼ ବି ଦହି, ପୁରା ମସ୍ତ, ସବୁ ସେ ଖାଇଲେ ପୁରା ମସ୍ତ ଲାଗୁଛି। ପଖାଳ ସହିତ ବ୍ରୋକୋଲିର ଟେଷ୍ଟଟା କ'ଣ? ପୁରା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ପଖାଳ ଖାଇସାରିଲା ପରେ ଆମେ ବାହାରିଲୁ, ଫୁଲ ଗଛ କିଛି ଦେଖିବୁ, ଚାରା ନେଇକି ଆସିବୁ। ବାଟରେ ଗଲାବେଳେ କିଛି ପିଲା ରିଲ୍ସ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଥିଲେ, ଦେଖିକି ଭଲ ଲାଗିଲା। ଆମେ ବର୍ତ୍ତମାନ ଆସିକି ନର୍ସରୀରେ ପହଞ୍ଚିଗଲୁ। ଦେଖନ୍ତୁ ବିଭିନ୍ନ ପ୍ରକାର ଫୁଲ ଗଛ, ସୋ ଗଛ ବି ବହୁତ ଗୁଡ଼ିଏ ଅଛି, ଦେଖିକି ଚଏସ୍ କରିକି ନେବୁ। କୁକୁର ପାଇଁ ଲକି କିଛି ଖାଦ୍ୟ ଆଣିଥିଲା, ତାକୁ ଦେଉଛି ଖାଇବାକୁ। ଭାଇ କାମୁଡ଼ି ଦେବ ହାତକୁ, ସେ ପାଖରେ ଦେଇଦେ, ପାଖରେ ପକେଇ ଦିଅ, ତୋର ଦେନା ସେମିତି କାମୁଡ଼ି ଦେବ। ଏପଟରେ ଆମର ଘରେ ଚିକେନ୍ କଷା ଚାଲିଛି, ଭାତ ଚିକେନ୍ ଖାଇବା, ରୋଷେଇ କରୁ ଆଉ। ବର୍ତ୍ତମାନ ଚିକେନ୍ ତରକାରୀ ହେଇଗଲା, ବର୍ତ୍ତମାନ ଆମର ମିଲ୍ ବଢ଼ା ସରିଛି ସବୁଥର ପରି, ଏଥର ବି ଲକି ଟେଷ୍ଟ କରିକି କହିବ
କେମିତି କ'ଣ ଲାଗୁଛି? କେମିତି ହେଇଛି? ବଢ଼ିଆ ହେଇଛି। ଖାଇବା ପରେ ଆମେ ଟିକେ ରେଷ୍ଟ ନେଇ ଯାଇଥିଲୁ, ଏବେ ବର୍ତ୍ତମାନ ଉଠିକି ଟିକେ ବାହାରିକି କୁଆଡ଼େ ବାପ ପୁଅ ଯିବୁ, ରାସ୍ତାରେ ବୁଲିବୁ, ଯେଉଁଠି ଯାହା ହେବ ଦେଖିବା ଆଗକୁ ଆଉ। ଏବେ ଚାଲିଲୁ, ଏ ପାଖରେ କେଉଁଠି ଗୋଟେ କ୍ରିକେଟ୍ ମ୍ୟାଚ୍ ହେଉଥିଲା, ଯିବା ଟିକେ ଦେଖିକି ଆସିବା। ବର୍ତ୍ତମାନ ଆମର ପିଲା ବି ଆସ୍ତେ ଆସ୍ତେ ବଢ଼ିଲେଣି, ପ୍ରାକ୍ଟିସ୍ ପୁରା ଜୋରସୋରରେ ଚାଲିଛି। ରାଜା ଫିଲ୍ଡିଂ ମିସ୍ କରିଦେଲୁ, ବାଟରେ ଘରକୁ ଫେରିଲା ବେଳେ ଯେଉଁ ଜାଗାରେ ମେଳା ହେଉଥିଲା, ମେଳା ଭିତରେ ଆମେ ବୁଲିକି ଆସିଲୁ। ଦେଖନ୍ତୁ ପିତ୍ତଳର ଆଇଟମ୍ ସବୁ ଅଛି, ବିଭିନ୍ନ ପ୍ରକାର ଲକି ବି ଟିକେ ତାର ଦୋଳି ଖେଳିଦେଲା, ଜମ୍ପ ଦୋଳି କିଛି ପଡ଼ୁଛି। ଘରକୁ ଆସିଲା ପରେ ଆମ ମସୁରୀ ବାଡ଼ାଟା ଟିକେ ରିପେୟାରିଂ କରାହେଉଛି, ଗୋଟେ ସାଇଡ୍ ନଟ୍ ଟିକେ ଖସି ଯାଇଥିଲା, ତାକୁ ଟିକେ ରିପେୟାରିଂ କରିଦେବା ଆଉ। ନଟ୍ଟା ଟାଇଟ୍ କରିଥିଲେ ରିପେୟାରିଂ ହେଇଯିବ ଠିକ୍। ଟାଣି ପଡ଼ୁ, ପୁରା ଭାଙ୍ଗି ଦେବୁ ନା କ'ଣ?
सेपटे राति आमर पनीर पकोड़ा चली देखा बाहर गला देखा भल देखा कमी लगुच रात लकी सब बदमाश सी तार गोटे कार्यक्रम चल मसूरी बाड़े घर करुच्छी शाढ़ी।